कुरुत्वं कल्याणम् आरोग्यं धनसम्पदः शत्रुबुद्धिविनाशाय दीपज्योतिर्नमोऽस्तुते दीपज्योतिर्नमोऽस्तुते। সেই প্রবলেম ତମେ ମାନେ କଣ କରିଛ ଆଉ ଅଲଗା ପିଲାମାନେ କଣ କରିଛନ୍ତି ତମେ ଯା କରୁଛନ୍ତି ଜାଣିଛ ଅଲଗା ପିଲା କଣ କରୁଛନ୍ତି ସେଟା ଟିକେ ଦେଖିବ ସେ କେମିତି କରୁଛନ୍ତି ତମେ ସେଟା କରିବାକୁ ଚେଷ୍ଟା କର ନେକ୍ସଟ ଟାଇମ୍ ହେଲା ତାକୁ धीरे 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 देखो कौन देख लिए जान करिए पिला देखो अरे ତମେ କରିବାକୁ ତମେ ନେକ୍ସଟ ଟାଇମ୍ ସବୁ କରିକି ଆଣିବ ଯେ କରିବ ଯୋଉଟା ଏମିତି ନଜର ପକେଇବ ଏଇଟା କଣ ଗଦ୍ୟ ରୂପରୁ ଗଦ୍ୟ ରୂପ ଏଇଟା